ସଂକି ରତନ ସଂକୀର୍ତ୍ତନ ସଂକି ରତନ ନାମ ସଂକୀର୍ତ୍ତନ ନାମ କି ରତ୍ନ ସେଟା ଜାଣିପାରୁନି ଜାଣିପାରିବ କି ରତନ ଆଉ ନାମ ସଂକି ସେ ରତନ ଅଷ୍ଟଧାତୁ ଉପରେ ନାଇଁ ନାମ ସଂକୀର୍ତ୍ତନ ସେ ନାମଟା କ'ଣ ତାହେଲେ ଯାଇକିରି କ'ଣ କହୁଛି କାଲି ହାତ ଯୋଡ଼ିଆ ଛଡ଼ା କ'ଣ ଅଛି କିଛି ସେ ପ୍ରଭୁ ଟିକେ କୃପା କର ଆଜ୍ଞା ହାତ ଯୋଡ଼ିଆ ଛଡ଼ା ପ୍ରଭୁ ଟିକେ କୃପା କର ଆଉ ଏ ଯିବ କେମିତି ଗୋଟେ କଥା ଶବ୍ଦ ବୋଲିବି ସେଥିରେ ବୁଝି ଆପଣ ବୁଝିବେ ରାଧାଙ୍ଗ ଜଳ ସ୍ୱରୂପ କଂ ହେମ ସତ୍କାର କୃଷ୍ଣ ପୂର୍ଣ୍ଣ ବ୍ରହ୍ମ ଘଟନଶ୍ଚ ପ୍ରେମବତ ପୂର୍ଣ୍ଣ ଶ୍ଲୋକେ ଜ୍ୟୋତିଷ ସର୍ବବୁଦ୍ଧିତ ହରି ରାମ ରୂପେ ଦିବାରାତ୍ରି ବାମ ଦକ୍ଷିଣ ଭାଗାୟୁ ରାମ ନାମ କ୍ଷରଦୟଂ ଜୀବସ୍ୟ ପରମ ଦତ୍ତା ରାଧା ପ୍ରକୃତି ଶୈବ କୃଷ୍ଣ ପୁରୁଷୋତ୍ତମ ବୁଝିବା ରାମ କିଏ ନାମ ନାମ ତ ଏ ଜୀବ ସାଧୁ ସଙ୍ଗ ବିମୁକ୍ତି ନାମରେ ମୂଳ ସାଧୁ ଯେ ମଳୟ ପବନ ପାଷ୍ଟକୁ କରାଇଚନ ଆଉ ଗତି ନାହିଁ ଜୀବର ଗତି ଆଉ ନାମ ସଂକୀର୍ତ୍ତନ ନାମ ସଂକୀର୍ତ୍ତନ କର ଯେତେ ପାରୁଛ ନାମ ସଂକୀର୍ତ୍ତନ କର ଆଉ କିଛି ନାମ ସଂକୀର୍ତ୍ତନ ନାମଟାକୁ ବାରମ୍ବାର ଭଜିବା 24 घंटा वो जो बोल रहे 24 घंटा उसके बाद कोई नीचे ना नाम संकीर्तन नाम सह कीर्तन नाम सह कीर्तन कीर्तन अर्थ जे झा ना ना हम भीतर जे झा को बाहर जे झा माने ये नाम सह कीर्तन को नाम ये नुए ना जो कहले खाली भजन से ये तो नाम कीर्तन आउटा कोन अछि हम तो खल्ली जिनबा सब କଥା खल्ली जिन ରାଧା କୃଷ୍ଣଙ୍କର ରସ ଆଉ कीर्तन ଆଜ୍ଞା ये महापुरुष ଆମ ଅଯୋଗ ସବୁ ଖୋଲି ଦେଇଛନ୍ତି ସବୁ ଆମେ ତାକୁ ବୁଝିପାରୁନା ସବୁ पूरा ओपन अच्छी जदि देखिए पूरा ओपन एते क्लियर हसे शुणी कि मु पढ़ेनी सुनतो सब खोले सब खोले कि हम ताको बुझि पारुना से ज्ञान हमर नाही ना से हमर एरो काम नाही हम बुझि पारुना ସବୁ सब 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 खोले आगत रसुदा बने भगवान तो तत्व भाव सब जाई भगवान दास जानते ये नाम कीर्तन करता हां करछु